ମୋ ନାଁ ଗଙ୍ଗାଧର ପଟ୍ଟନାୟକ, ଜୟନ୍ତୀ ତଳଗୁଡ଼ା। ଶୁଣେ, ତାଙ୍କେ ପାଞ୍ଚଟାରେ କ'ଣ ଝାଡ଼ା ଯାଇଥିଲେ, ଝାଡ଼ା ଯାଇକିରି ଆସିକିରି ଘରେ ଲଗେଇଲାକୁ କ'ଣ ତାର କ'ଣ ଲାଗିକିରି କରେଣ୍ଟ ସର୍ଟ ହେଇକିରି ମରିଗଲେ। ଲାଗିଲା ବେଳକୁ ତାଙ୍କର ମାଆ ତାଙ୍କୁ ଛଡ଼ା ଗଲେ, ପୁଣି ଗଲେ ମାଆ ପୁଅ ଦୁଇଜଣ ସର୍ଟ ହେଇକିରି ମେଡ଼ିକାଲ ନେଲାକୁ କ'ଣ ଡକ୍ଟର ମୃତ୍ୟୁ ଘୋଷଣା କଲେ ବୋଲିକିରି ଆମେ ଶୁଣା ପାଇଲୁ। ତ ସ୍ତ୍ରୀ ଆଉ ତାଙ୍କ ଶାଶୁ ଦୁଇଜଣ ଟିକେ ଆଘାତ ଦେଇଛନ୍ତି ଶୁଣିଲୁ। ହଁ ହଁ, ହଠାତ୍ କ'ଣ ଏମିତି ଅସୁବିଧା ହେଇଗଲା ବେଳକୁ ଟିକେ ଦୁଃଖ ପ୍ରସାଦ କରୁଛନ୍ତି। ଆଉ ଝାଡ଼ା ଯାଇଲାନି ଆରେ ଆସିକରି ଇଲୋକ ଯାଇତେଲା ଆଇତେଲା ସେମାନେ ଗୋଟେ ଲୋକ ଲଟକିଲା, ଦୁଇ ଲୋକ ଯାହାର ଲଟକିଲା ଆରେ ଅଲୁଆ ଲେବାଟା ଶୁଣିଲୁ ଆରେ ଆମେ ବାହାରିଲୁ, ବାହାରିକିରି ଦେଖିଲା ବେଳକୁ ଦୁଇ ଲୋକ ସିଲୋକ ପଡ଼ି ଯାଇଲା ଆରେ ଗୋଟେ ଲୋକ ଚଟପଟ ତେଲା ଆରି ପଛେ କରେଣ୍ଟ କୁଟା ଖାଟଲାଇ, ଖାଟିକରି ଦୁଇ ଲୋକ ଯାକରକେ ପଚ ପାଚ କରଲା ପାଣି ପିନାକେ, ନହେଲେ ଅଦାଲ ଗାଁ ଚାଲିବାକେ ଡୁଲିଲାଇ। ତାପରେ ମେଡ଼ିକାଲ ନେଲାଇ ବେଟଲା ଆରି ଦୁଇ ଲୋକ ଯାକ ଉଚାଇ କରି ଆକା ଲେଦେଲା ଆର ନେଲା। ସେଠି ଗଲାକେ ସରିଗଲା ବୋଲିକରି କହିଲେ ଫୋନ କରଲା। ହଁ ହଁ, ତାକେ ଦୁଇ ଲୋକ କେ।